ମୋର ଅତିଥିମାନଙ୍କୁ ମୋର ପ୍ରଣାମ। ଆଉ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମର ଯେଉଁ କ୍ୟାବ୍ ଆସୋସିଏସନ୍ ଅଛି, ଆମେ ବି ଯେଉଁ କ୍ୟାବ୍ ଆସୋସିଏସନ୍ରେ ଆମେ ଯୋଉ ଉପସ୍ଥିତ ଅଛେ, ଯେଉଁ ଭାଇମାନେ ମୋ ସାଙ୍ଗରେ ଅଛନ୍ତି କି ମୁଁ ଭାଇମାନଙ୍କ ସାଙ୍ଗରେ ଅଛି, ତ ଆମେ କେମିତି ଆସୋସିଏସନ୍ଟାକୁ ଷ୍ଟ୍ରଙ୍ଗ୍ କରିବା ଆମର ପ୍ରଥମ ଲକ୍ଷ୍ୟ। ଆଉ ଭାଇମାନଙ୍କର ଦୁଃଖ ସୁଖରେ ଭାଗ ନେବା, ଏଇଟା ହେଉଛି ମୁଖ୍ୟ କଥା। ଯେପରିକି ମାନେ ଗଛଟିଏ ଲଗେଇଲେ ତା ଦେହରେ ପାଣି ଫାଣି ଦେବାକୁ ପଡ଼େ, ଗଛଟି ବଢ଼ିଲା ପରେ ଫଳ ଫଳ ହୁଏ, ସେ ବହୁତ କଥା କିଛି ଅଛି। ମୁଁ ତ ବେଶୀ କିଛି ସମୟ ନେବାକୁ ଭାଇମାନଙ୍କୁ ଚାହୁଁନି, ଭାଇମାନେ ବହୁତ ଖରାପ ହେଉଛନ୍ତି। ତେଣୁକରି ମୋର ଏତିକି ଅନୁରୋଧ ଭାଇମାନଙ୍କୁ, ଆମମାନଙ୍କ ସହିତ ଜଡ଼ିତ ହୋଇ ରୁହନ୍ତୁ, ଆମ ମୁଖାକୁ ଷ୍ଟ୍ରଙ୍ଗ୍ କରନ୍ତୁ। ଯେପରିକି ଆମେ ବାହାରେ ଗାଳି ମାଡ଼ ଖାଇକି ଆମେ ଯେଉଁଭଳିଆ କଷ୍ଟ କରୁଛେ, ତାକୁ ଆମେ କେମିତି ସମାଧାନ ମାଧ୍ୟମ ଆଣିବା, ତାହାକୁ ଟିକେ ଅପେକ୍ଷା କରୁ। ଆମ ଆମ କ୍ଷେତ୍ରରେ ଆପଣମାନଙ୍କୁ ଅନୁରୋଧ ଯେତିକି, ଭାଇମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ତୁମକୁ ନିଶ୍ଚୟ ରାସ୍ତା ବୁଝିବୁ। ଆଉ ଆମର ଯେଉଁ ପ୍ରେସିଡେଣ୍ଟ ଭାଇ ଯେଉଁ ରାଜ୍ୟ ଅଛନ୍ତି, ଆମର ଅପା ଅଛନ୍ତି, ସେ ବି ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି ବା କରିବେ। ଆଉ ତେଣୁ ମୁଁ ଭାଇମାନଙ୍କୁ ଆଉ ଗୋଟେ ଅନୁରୋଧ, କୌଣସି ଜାଗାରେ ଗଣ୍ଡଗୋଳ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳ ଭାବେ କାମ କରନ୍ତୁ, ଶାନ୍ତି ଶୃଙ୍ଖଳ ଭାବେ ସବୁ ଜିନିଷ ହେବ, କୌଣସି କ୍ଷେତ୍ରରେ ଗଣ୍ଡଗୋଳ ବା ପାଟିତୁଣ୍ଡ କେହି କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଆଉ ଭାଇ କିଛି କହୁନି, ଧନ୍ୟବାଦ ପ୍ରଦୀପ ଭାଇ, ଧନ୍ୟବାଦ।